ବର୍ଷ ତମାମ ଜଳ କଷ୍ଟ। ଖରା ହେଉ କି ବର୍ଷା ଅବା ଶୀତ, ଚୁଆରୁ ପାଣି ସଂଗ୍ରହ କରି ବ୍ୟବହାର କରିଥାନ୍ତି ଲୋକେ। ଉପାନ୍ତରେ ଫେଲ ମାରିଛି ବସୁଧା ଯୋଜନା। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ସରକାର ମାଣମାଣ ଯୋଜନା କରୁଛନ୍ତି, ମାତ୍ର ଉପାନ୍ତରେ ଏ ଦୃଶ୍ୟ ବାସ୍ତବତାକୁ ପଦାରେ ପକାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆ ମେଣ୍ଟା ପଞ୍ଚାୟତର ତଳ ଜାମୁବାହାଲି ଗାଁ ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ 30 ପରିବାର ବାସ କରନ୍ତି। ମାତ୍ର ସ୍ୱଚ୍ଛ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଜଙ୍ଗଲ ଭିତରେ ଚୁଆ ଖୋଳି ଝରୁଥିବା ପାଣିକୁ ସଂଗ୍ରହ କରନ୍ତି ଏମାନେ, ଆଉ ଏ ପାଣିକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ହଁ, ଟିଓଲ ନାହିଁ, କୋଉଠି ପାଇବ? ଯାହା ଯିବା ଇଏ କଷ୍ଟ କି ନା, ବୁଢ଼ୀ ଲୋକ କେତେ ଆମର ଇଏ ହେଉଛି, ହଇରାଣ ହେଉଛି, ପାଇଁ ବହୁତ ଅସୁବିଧା। ଆମେ ବିଲ ପାଣି କୋତରା ପାଣି ପିଉଛି ଖାଉଛି, ଆମେ ଗାଁରେ ଟିକେ ଟିଓଲ ଗୋଟେ ଖୋଳି ଦିଅ। ଆମ ଗାଁରେ ଟିୱେଲ ନାହିଁ କି କୂଅ ବି ନାହିଁ, ଆମେ ଏଇ ଚୁଆରୁ ପାଣି ନେଇକି ଚଳୁଛୁ ସବୁଦିନ। ଏମିତି କୂଅ ଏଇଟା ବି ଖରାଦିନ ହେଇଗଲେ ଶୁଖିଯିବ, ଟିୱେଲ ବି ନାହିଁ, ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ, କିଛି ବି ବ୍ୟବସ୍ଥା କରୁନାହାନ୍ତି। ବ୍ଲକକୁ ବାରମ୍ବାର ଗଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଯାଇକି ବିଲ ମଝିରୁ ପାଣି ଚୁଆଟା କରିକି ସେଇଠୁ ପାଣି ନେଇକି ଆସୁଛୁ, ବହୁତ ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗାଁ ଗାଁରେ ଜଳ କଷ୍ଟ, ଚୁଆରୁ ସଂଗ୍ରହୀ ଦୂଷିତ ଜଳ ପିଇ ଅନେକ ସମୟରେ ରୋଗରେ ପଡ଼ିଥାନ୍ତି ଲୋକେ। ବାରମ୍ବାର ପ୍ରତିଶ୍ରୁତି ପରେ ବି ନଳକୂପ ବସୁନି କି ଏମାନଙ୍କ ଦୁର୍ଦ୍ଦଶା ଦୂର ହେଉନି। ଅନ୍ୟପଟେ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆନନ୍ଦପୁରର ଉପଜିଲ୍ଲାପାଳ। ଆମେ ପ୍ରଶାସନ ତରଫରୁ ତାକୁ ଉଦ୍ୟମ କରାଯିବ, ସେଇରେ ମୁଁ ଯାହା ଜାଣିପାରେ ଗୋଟିଏ ଟିୱେଲ ଅଛି, ସେ ବି ଫଙ୍କସନାଲ ରହୁନି। ଯେହେତୁ 300 ହାଉସ ହୋଲ୍ଡ ଅଛନ୍ତି, ଆମର ମିନିମମ 2-3 ଟିୱେଲ ରହିବା କଥା। ଏଇ ମାସେ 2 ମାସ ଭିତରେ କେମିତି ନୂଆ ଟିୱେଲ ସିଙ୍ଗମ ନୂଆ ଟିୱେଲ କରାଯିବ, ସେ ଉପରେ ବିଡ଼ିଓଙ୍କୁ ବି ଅବଗତ କରାଯିବ, ଆରଡବ୍ଲ୍ୟୁଏସ୍ଏସ୍କୁ ଅବଗତ କରାଯିବ, ଆମେ 2 ମାସ ଭିତରେ କରିଦେବୁ। ଆଉ ମାସ 2ଟା ପରେ ଆସିବ ଗ୍ରୀଷ୍ମ ଋତୁ, ତେବେ ଏହା ପୂର୍ବରୁ ଜଳ ସମସ୍ୟା ଦୂର କରିବାକୁ ଜୋର ଧରିଛି ଦାବି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।